ଏ ସଂସାରର ଜୀବନ ରଥରେ କିଏ ଜିତିଥାଏ, କିଏ ହାରିଥାଏ। ତେଣୁ କେବେ ଦ୍ୱନ୍ଦ୍ୱ ଭିତରେ ରହି ନିଜର ଜୀବନ ରଥକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, କାରଣ ଜୀବନ ଥରେ ଆସିଥାଏ। ଥରେ ଚାଲିଗଲେ ତାହା ଆମକୁ ଆଉ ଫେରି ପାଇନଥାଏ। ତେଣୁ ଆଜି ଜୀବନ ବିଷୟରେ କିଭଳି ଆମେ ଜିତିବା, ଆମେ ଆଜି ଜାଣିବା। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରେଇ ପାରିବାର। ଉପହାସକୁ ଡରି ନିଜର କର୍ମକୁ କେବେ ଅଲଗା କରନ୍ତୁନି, କାହିଁକି ନା ଉପହାସ କରୁଥିବା ଲୋକ ଆପଣଙ୍କର କର୍ମର ତ୍ରୁଟିକୁ ସବୁବେଳେ ଧରିଥାଏ। ଜିତିବା ହାରିବା ନିଜର ଭାବନା ଉପରେ ନିର୍ଭର କରିଥାଏ। ତେଣୁ ଭାବନାକୁ ଆପଣ ଉଚ୍ଚ କୋଟିର କରନ୍ତୁ, ଦେଖିବେ ଜୀବନ ରଥରେ ଆପଣ ନିଶ୍ଚିନ୍ତ ଜିତିବେ। ପୃଥିବୀର ଏମିତି କୌଣସି ଲୋକ ନାହିଁ ଯାହାର ଏ ସଂସାରରେ ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଏ ସଂସାରରେ ତାର ସମାଧାନ ନାହିଁ। ତେଣୁ ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲ ବି କିଛି ଶିଖିବାକୁ ଚେଷ୍ଟା କର, କାରଣ ଭୁଲ ଭିତରେ ହିଁ ଆପଣ ଶିଖିବେ ନିଜର ମାର୍ଗର ସଠିକ୍ ଉପାୟ। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରିନଥାଏ ଏ ସଂସାରରେ। ସେଥିପାଇଁ ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିଥାଏ ଆମକୁ। ଖୁସି ତୁମ ଆଟିଟ୍ୟୁଡ୍ ଉପରେ ନିର୍ଭର କରିଥାଏ, କାରଣ ତୁମ ପାଖରେ କ'ଣ ଅଛି ନାହିଁ ତା ଉପରେ ତୁମେ ହିଁ କେବଳ ଜାଣିଥାଏ। ସଂସାରରେ କୌଣସି ବ୍ୟକ୍ତି ତୁମର ମନର ଭାବନାକୁ ପଢ଼ିପାରିବ ସତ, କିନ୍ତୁ ତୁମ ଭାବନାର କର୍ମକୁ ସେ ଜାଣିପାରିନଥାଏ। ଥରେ ସାହସ କରି ଦେଖ, ଏ ଦୁନିଆ ତୁମକୁ ମୁଣ୍ଡ ଉପରେ ବସେଇକି ଚାଲିବ। ଯେତେବେଳେ ତୁମେ ଭିଡ଼ ଭିତରୁ ବାହାରି ଆଗରେ ଚାଲିବ, ଏକ ସଫଳତା ଦିଗରେ ଗତି କରିବ, ଏ ଦୁନିଆ ସେତେବେଳେ ତୁମ ପଛରେ ନିର୍ଭର କରି ଚାଲିବ, ଯାହା ତୁମେ କେବେ ସ୍ୱପ୍ନରେ ଭାବିନଥିବ। ଯଦି ତୁମେ ଏକୁଟିଆ ଚାଲିବାକୁ ଶକ୍ତି ଅଛି, ତ ଜାଣିନିଅ ତୁମ ପଛରେ ଭିଡ଼ ଜମା ହେବାର ବହୁତ ସମ୍ଭାବନା ଅଛି। ଭଗବାନ ସେଇ ଲୋକଙ୍କ ପାଖରେ ଥାନ୍ତି ଯେଉଁ ଲୋକ ଚାଲିବାର ଶକ୍ତି ଥାଏ ଆଉ ଦୌଡ଼ିବାର ତାକତ ଥାଏ, ପଡ଼ିଥିଲେ ବି ଉଠିକି ଜିତ୍ର ଲକ୍ଷ୍ୟରେ ପହଞ୍ଚିବା ପାଇଁ କୋସିସ କରିଥାଏ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି। ତୁମ ଭାବନା ତୁମର ଭଗବାନ ଏବଂ ଆତ୍ମା ତୁମର ମନ୍ଦିର ହୋଇଥାଏ। ତେଣୁ କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା, ତେବେ ଦୁନିଆ ଆମର ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ। ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ମଣିଷ ଚରିତ୍ର ନିର୍ମାଣ କରିଥାଏ। ବିଫଳତାକୁ ତୁମେ କଦାପି ଅତିକ୍ରମ କରିବ ନାହିଁ। ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଧିକା ଥିବ, ଦୁନିଆର କୌଣସି ଶକ୍ତି ତୁମକୁ ବିଫଳତାକୁ ଛୁଆଇଁ ପାରିବ ନାହିଁ। ଆମେ ଅନେକ ପରାଜୟକୁ ସାମ୍ନା କରିପାରିବା, କିନ୍ତୁ ଆମ ପରାସ୍ତ କରାଯିବା ଉଚିତ ନୁହେଁ ଏ ସଂସାରରେ ଆମେ ଭାବି ନେବା। ଯେପରି ଗୋଟିଏ ବାଛୁରୀ ହଜାର ହଜାର ଗାଈରେ ତା ମାଆକୁ ଅନୁସରଣ କରେ, ସେହିଭଳି ଜଣେ ଲୋକ ଭଲ ଓ ମନ୍ଦ କାର୍ଯ୍ୟ ତାକୁ ଅନୁସରଣ କରେ ଯିଏ ଉଚିତ ମାର୍ଗରେ ଭିଡ଼ ଭିତରେ ଥାଏ। ତ ଆମେ ଆମର ଭାବନାକୁ ଯଦି ଉଚ୍ଚ କୋଟିର ନ କରିବା, ଆମର ସ୍ୱପ୍ନ ନିଶ୍ଚିନ୍ତ ଭାବରେ ଏକ ବିଫଳତାର ମାର୍ଗ ଆଡ଼କୁ ଗତି କରିଥାଏ। ତେଣୁ ଶ୍ରେଷ୍ଠ ଗୁରୁ ମନ୍ତ୍ର, ତୁମର ରହସ୍ୟ କାହାକୁ କୁହ ନାହିଁ, ଏହା ତୁମକୁ ହିଁ ମାରିଦେବ। ତୁମର ରହସ୍ୟ ତୁମର ମନ ଭିତରେ ରଖନ୍ତୁ, କାରଣ ତୁମର ରହସ୍ୟ ଜାଣିଥିବା ବ୍ୟକ୍ତି କେବେ ତୁମକୁ ହରାଇଦେବ, ତାହା ତୁମେ ପରିକଳ୍ପନା କରିନଥିବ। ଜଣେ ବୁଦ୍ଧିମାନ ବ୍ୟକ୍ତି ଏକ ସାରସ ପକ୍ଷୀ ପରି ସଚେତନ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ତାଙ୍କ ସ୍ଥାନ, ସମୟ ଏବଂ ନିଜ କାର୍ଯ୍ୟ କରିବାର କ୍ଷମତାକୁ ବୁଝିବା ବି ଉଚିତ। ତେଣୁ ଜୀବନରେ ସର୍ବଦା ତିନୋଟି ମନ୍ତ୍ର ଆପଣ ମନେ ରଖନ୍ତୁ। ସୁଖ ସମୟରେ କେବେ ଆପଣ କାହାକୁ କଥା ଦିଅନ୍ତୁ ନାହିଁ। କ୍ରୋଧରେ କାହାକୁ ଉତ୍ତର ନ ଦେଇ ନୀରବ ରହିଯାଆନ୍ତୁ। ଦୁଃଖରେ କେବେ କୌଣସି ବିଚାର କର ନାହିଁ। ଯେତେବେଳେ ନିଜର ଦୁଃଖକୁ ନିଜ ଭିତରେ ଆୟତ୍ତ କରି ରଖିବ, ସେତେବେଳେ ଆପଣଙ୍କର ବିଚାର ଶକ୍ତି ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କାର୍ଯ୍ୟ ଦ୍ୱାରା ମହାନ ହୋଇଥାନ୍ତି। ତେଣୁ ସଂସାରରେ ନିଜର କର୍ମକୁ ଉଚ୍ଚ କୋଟିର ବନେଇବା ପାଇଁ ନିଜକୁ ଏମିତି ପ୍ରସ୍ତୁତ କର, ସମୟର ରଥରେ ତୁମେ ଜିତିବାର ଏକ ସ୍ୱଚ୍ଛ ମନ ନେଇ ଆଗକୁ ବଢ଼ିବାର ସାହସ ରଖିପାରିବ। ଯଦି ତୁମ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମେ କେବେ ଅନ୍ୟକୁ ଦେଖ ନାହିଁ। ଯଦି ତୁମେ ଅନ୍ୟକୁ ଦେଖୁଛ, ତେବେ ତୁମର ଉପରକୁ ଉଠିବାର ରାସ୍ତା ବନ୍ଦ ହୋଇଯାଏ। ତେଣୁ ନିଜର ଦୌଡ଼କୁ ଏମିତି ରଖ, ଯେପରି ନିଜର ମାର୍ଗ ଉପରେ ସଫଳତାର ସହିତ ପାରି କରିପାରିବ। ଏଇ ତ ହେଉଛି ଜୀବନର ରଥର ଏକ ବିଚିତ୍ର ନିୟମ। ତେଣୁ କଲମ ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଯଥା ଆପଣଙ୍କର କ୍ଷମତା ଯଦି ନଥାଏ, ତେବେ କୌଣସି ଦୁଃଖିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କର ବୁଦ୍ଧି ଆଉ ବିବେକ ଆପଣଙ୍କୁ ସେଇ ଲୋକ ପାଖରେ ନେଇ ପହଞ୍ଚାଇଥାଏ, ଯାହା ସଫଳତାର ଶୀର୍ଷ ପାହାଚରେ ଯିଏ ବସିଥାଏ। ଏଭଳି ଭାବରେ ନିଜକୁ ତିଆରି କରନ୍ତୁ, ଦେଖିବେ ସଂସାର ରଥରେ ଆପଣଙ୍କୁ ହରେଇଲା ଭଳି ମଣିଷ କେହି ନଥାଏ। ଭଗବାନ ସବୁବେଳେ ଆପଣଙ୍କ ପାଖରେ ରହିବେ। ଆପଣଙ୍କୁ ମନ୍ଦିର ଯିବାକୁ ପଡ଼ିବ ନାହିଁ କି କୌଣସି ଜାଗାରେ ଆପଣଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବଡ଼ ରହିବ। ଏହା ହିଁ ଜୀବନ ମାର୍ଗର ଏକ ସଠିକ୍ ଉପାୟ। ଯଦି ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁ ନାହିଁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଅପସନ୍ ଉପରେ ନିଜର ହାତକୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଏମିତି ଅନେକ ଭିଡ଼ିଓ, ଯେଉଁଥିରେ ଜୀବନର ମାର୍ଗକୁ ଆପଣ ଚେଞ୍ଜ କରିପାରିବେ। ନମସ୍କାର।